ଏଇ ବିଲ ଗୁଡ଼ାକରୁ କେତେ ଅଳ୍ପ ଆଇଟା କୋଣ ଫାଶୀ ଦେଲା ଏଟାରୁ ଏ ବାବୁ ମଶା ଫାଶୀ ଦେଲା ହଁ ହଁ ସେଇଟା ନାହିଁ ଏଇ ମାଟିକରେ ହେଉଛି ଥରେ ଦେଲା ଇଏ ମିଥୁନ ସେଟା ନାହିଁ ଥରେ ସେଟା ବୋଲି ଚଢ଼ିଆ ପାଟରେ ଆମ ଗାଁ ପାଖରେ ଗାଡ଼ିଟା ଫାଶୀ ଦେଲା ଗାଲ ସମେତ ଦେଇକି କୁଦାଳ ମାରିକି ମେଲକୁ ଫାଟି ଦେଇଛି ଏତିକି ବଡ଼ ଗାଡ଼ିଟାରେ ଟାଟା ଖୋଲିକି ପ୍ରାଣ ବାହାରିଗଲା।